ପିଲାମାନେ ଆଜି ନୂଆ ଅଲିମା ବହିର ଆଉ ଗୋଟେ ଗପ ଶୁଣମା। ବିଲେଇ ଓ ମାଙ୍କଡ଼ର। ଦୁଇଟା ବିଲେଇ ଥିସନ୍। ଗୋଟେ ବିଲେଇ ନା ଓଲେଇ ଆଉ ଗୋଟେ ବିଲେଇ ନା ଦୁଲେଇ। ଦୁଇ ଜଣ ମିଶିକିରି ରହୁଥିସନ୍, ଏକା ସାଙ୍ଗେ ଖାଏସନ୍, ବୁଲି ଯାଏସନ୍। ଗୋଟେ ଦିନ କାଣା ହେଇଛି, ଦୁଇ ଜଣ ଯାଉଥିସନ୍, ଦୁଇ ଜଣକୁ ବହୁତ ଭୋକ କରବା। ତ ଓଲେଇ କହିବା ମୋତେ କେତେ ଭୋକ କଲାନ, ଆଉ ଦୁଲେଇ ବି କହିବା ମୋତେ କେତେ ଭୋକ କଲାନ। ଯାଉଁ ଯିମା ଚାଣା ବି ପାଏମା, ଦୁଇ ଜଣ ମିଶିକିରି ଖାଏମା। ଆଉ ଦୁଇ ଜଣ ଯିବେ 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 ଦେଖିବେ ଗୋଟେ ଘରର କବାଟ ମେଲା ହେଇଛେ। ତ ଯାଉଁ ଭିତରକୁ ଯିମା କହିବେ, ସବୁଆଡ଼େ ଟିକେ ଦେଖିଦେବେ କେହି କେହି ସିଆଡ଼େ ନାଇଁନ। ତ ଦୁଇ ଜଣ ଦୌଡ଼ି କରି ଭିତରକେ ପଶିଯିବେ। ଦେଖିବେ ଗୋଟେ ଥାଲିରେ ବଡ଼ଟେ ପିଠା ରଖା ହେଇଛି। ତ ଏ ପିଠାକେ ଆମେ ନେଇକି ଯିମା, ଆଉ ଦୁଇ ଜଣ ମିଶିକିରି ଖାଏମା ବୋଲି କଥା ଲାଗବେ। ଓଲେଇ କହିବା ଦୁଲେଇକେ ପିଠାଟା ତୁଇ ଧର, ଆଉ ଦୁଲେଇ କହିବା ପିଠାଟା ତୁଇ ଧର। ଆମେ ଦୌଡ଼ିକିରି ପଲାମା ବାହାରକେ, ଆଉ ମିଶିକିରି ଖାଏମା। ତ ଓଲେଇ କହିବା ଠିକ୍ ଅଛେ, ପିଠାଟା ଧରବା। ଆଉ ଦୁଇ ଜଣ ଦୌଡ଼ି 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 ପଲାବେ। ଗୋଟେ ବଡ଼ଟେ ଗଛ ତଲେ ପିଠା ରଖିଦେବେ, ଆଉ ଏଟାକେ ମିଶିକିରି ଖାଏମା କହିବେ। ତ ପିଠାକେ ଭାଗ କରବାକେ ପଡ଼ବା। ଓଲେଇ କାଣା କରବା, ପିଠାକେ ଭାଗ କରବା ବୋଲେ ଗୋଟେ ବଡ଼ ଭାଗ ହେଇଯିବା, ଆଉ ଗୋଟେ ଛୋଟ ଭାଗ ହେବା। ତ ଓଲେଇ କହିବା ମୁଇଁ ବଡ଼ ଭାଗଟା ଖାଉଛେ, ଆଉ ତୁଇ ଇ ଛୋଟ ଭାଗଟା ଖା। ଦୁଲେଇ କହିବା ନାଇଁ ନାଇଁ ମୁଇଁ ବଡ଼ ଭାଗ ଖାଏମି, ତୁଇ ଛୋଟ ଭାଗ ଖା। ମୋତେ କାଁ କରି ଛୋଟ ଭାଗ ଦଉଛୁ, ମୁଇଁ ଛୋଟ ଭାଗ କାଁ କରି ଖାଏମି, ଆଉ ତୁଇ ଖା ନ କହିବା ଦୁଲେଇ। ତ ଓଲେଇ କହିବା ନାଇଁ ନାଇଁ ତୁଇ ଖା, ଛୋଟ ଭାଗ ଖା, ମୁଇଁ ବଡ଼ ଭାଗ ଖାଏମି। ଏନ୍ତା ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବା, ବହୁତ ଝଗଡ଼ା ହେବା, ରାଗିଯିବେ ଦୁଇ ଜଣ। ସେଥିର ଭିତରେ କାଣା ହେଲା, ଝଗଡ଼ା ଲାଗୁ ଲାଗୁ ମାଡ଼ ବି ଲାଗବେ ଦୁଇ ଜଣ। ବହୁତ ମାଡ଼ ଲାଗବେ। ସେଟା ଦେଖୁଥିସି ଗୋଟେ ମାଙ୍କଡ଼ଟେ, ତାର ମୁଡ଼େ ଗୋଟେ ବୁଦ୍ଧିଟେ ପଶବା, ଏମାନଙ୍କୁ ଭକୁଆ ବନାମି, ଏଇ ପିଠାକେ ମୁଇଁ ଖାଇଦେମି ବୋଲି ଗଛ ତଲକେ ଉତିରବା। ଆଉ କହିବା ବିଲେଇମାନେ ତୁମେ କାଁ କରି ଝଗଡ଼ା କରୁଛ, ଆଉ ପିଠା ଲାଗି ଝଗଡ଼ା କରୁଛ କାଁ? ଦୁଇ ଜଣ କହିବେ, ଦୁଇ ବିଲେଇ କହିବେ ହଁ ଆମେ ପିଠାର ଲାଗି ଗୋଟେ ବଡ଼ ଭାଗ ଅଛେ, ଆଉ ଗୋଟେ ଛୋଟ ଭାଗ ଅଛେ। ତ ଆମେ ଦୁଇ ଜଣ ସମାନ ଭାଗ ଖାଏମୁ, ଆଉ ହେଥିଲାଗି ଝଗଡ଼ା କରୁଛୁ। ତୁମେ ହେଥିଲାଗି ଚିନ୍ତା କରୁଛ, ମୁଇଁ ତୁମକୁ ପୁରା ପୁରୀ ସମାନ ଭାଗ କରିଦେମି। ଦୁଇ ଜଣ ସମାନ ଭାଗ ଖାଇବ, ଆଉ ତୁମେ ଚିନ୍ତା ନାଇଁ କର, ମୁଇଁ କରିଦେଉଛେ ସବୁ। ହେଲେ ଓଲେଇ କହିବା ଠିକ୍ ଅଛେ, ଆଉ କେନ୍ତା କରି ସମାନ ଭାଗ କର। ମାଙ୍କଡ଼ କହିବା ଏ ଦେଖ ମୁଇଁ କେନ୍ତା ଗୋଟେ ବଢ଼ିଆ ଉପାୟଟେ କର୍ମି, ତୁମକୁ ଦୁଇ ଜଣକୁ ପୁରା ପୁରୀ ପିଠା ସମାନ ଭାଗ ହେବା। ଓଲେଇ ଦୁଲେଇ ତାକେ ବିଶ୍ୱାସ କରବେ, ଆଉ ହଁ କହିବେ। ଯେତେବେଳେ ମାଙ୍କଡ଼ କାଁ କରବା, ଗୋଟେ ତରାଜୁଟେ ଆଣବା। ତରାଜୁର ଦୁଇଟା ପଲା ଥିସି, ତ ଦୁଇ ପଲାରେ କଣେ କଣେ ପିଠା ରଖିଦେବା। ତ ଯେନ୍ଟା ବଡ଼ ଭାଗ ସେଟା ତଲକେ ପଲେଇ ଆସବା, ଓଜନ ବେଶୀ। ତ ସେଥିରୁ କାଣା କରବା, ସେ ମାଙ୍କଡ଼ ଟିକେ ଛିଡ଼େଇ ଦେବା, ବୋଲେ କାନେ ସମାନ ଆସିବା। ସେ ଛିଡ଼େଇ ଦେବା, ସେଟାକେ ସେ ଖାଇଦେବା। ତାରପରେ ଆର ଭାଗଟା ଆର ପଲାରେ ଅଛେ, ସେଟା ଓଜନ ହେଇଗଲା, ତ ସେଟା ଫେର୍ ତଲକେ ପଲେଇଗଲା। ତ ସେଟାକେ ଫେର୍ ସମାନ କରବାକେ ସେ ପଲାନୁ ଆଉ ଟିକେ ଛିଡ଼ାବା, ଆଉ ସେଟା ଫେର୍ ଖାଇଦେବା। ଏନ୍ତା ଫେର୍ ଆର ଫାଲଟା ଫେର୍ ଓଜନ ହେବା, ଫେର୍ ତଲକେ ହେଇଯିବା। ଏନ୍ତା କରି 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 ସବୁ ପିଠା ଟିକେ ଟିକେ କରି ଖାଉଛେ, ପିଠା କମି କମି ଯାଉଛେ। ଓଲେଇ ଦୁଲେଇ ଦେଖୁଛନ୍ ଇ ମାଙ୍କଡ଼ କାଣା କରୁଛି, ଏରା ସମାନ ଭାଗ କରୁଛି, କାଣା ଖାଇ ଦେଉଛି, ଆଉ ଆମକୁ ଭକୁଆ ନାଇଁ ବନାବାର। ତ ଆଉ ସବୁ ତ ଖାଇଦେଲାନ ଟିକେ ଟିକେ କରି ସମାନ ଭାଗ କରବାର୍ ଲାଗି, ଆଉ ଆମେ କେଟା ଭକୁଆ ହେଇଗଲୁ ବୋଲିକିରି ଏଟା ଭାବୁଥିସନ୍ ମନ ଭିତରେ। ସେତ୍କି ବେଲେ ତ ମାଙ୍କଡ଼ କାଁ କରସି, ଇଆଡ଼ୁ ଟିକେ ସିଆଡ଼ୁ ଟିକେ କରି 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 ସବୁ ପିଠାକେ ଖାଇ ଦେଉଥିସି। ଏମାନେ ଖାଲି ଦେଖୁଥିସନ୍, ଆଉ ଜଲ୍ଦି କର ମାଙ୍କଡ଼ ଭାଇ, ଜଲ୍ଦି କର, ଆଉ ଆମେ ପିଠା ନାଇଁ ଖାଉ, ତୁମେ ସବୁ ଖାଇ ଦେଉଛ କହିବା ବୋଲି। ମାଙ୍କଡ଼ କହିବା ର ସମାନ ଭାଗଟେ ହେଲେ କାନ, ଦୁଇ ପଲା ସମାନରେ ରହିଲେ ଯେ ଏଇଟା ସମାନ ହେବା। ତ ମୁଇଁ ସମାନ କରିଦେମି, ଆଉ ତୁମକୁ ଦେମି ଯେ ଦୁଇ ଜଣ ଖାଇବ କହିବା। ସବୁ ଯେତେବେଳେ ଖାଇଦେବା, ମାଙ୍କଡ଼ ଫଟ୍ କିନା ଗଛ ଉପରକେ ଚଢ଼ିଯିବା। ଦୁଇ ବିଲେଇ ଦେଖିବେ ସବୁ ପିଠା ତ ଖାଇଦେଲା, ଆମେ କାଣା ଖାଇମା, ଆମକୁ ଭକୁଆ ବନେଇ ଦେଲା। ଆଉ ଆମ ଦୁଇ ଜଣ ଝଗଡ଼ା କଲା ବୋଲିକିରି ତାର ଫାଇଦାଟା ମାଙ୍କଡ଼ ନେଇଗଲା। ଆମେ ଦୁଇ ଜଣ ଝଗଡ଼ା କରବାଟା
बहुत बड़ भूल है से लगी मांकड़ सबू पिठा खाईदेला बोलबे आ बहुत मन दुख करबे।